ଥରେ ଭଗବାନ ଶିବ ଓ ପାର୍ବତୀ ମଶାଣୀରେ ବସି ଦୁଇଟି ଶବ ଜଳିବାର ଦେଖି ଭଗବାନ ଶିବ ଟିକେ ହସିଦେଲେ। ଏପରି ଭଗବାନଙ୍କର ଅଟହାସ୍ୟ ଦେଖି ମାତା ପାର୍ବତୀ ଆଉ ସହି ପାରିଲେ ନା। ପୁଣି ସଙ୍ଗେ ସଙ୍ଗେ ପଚାରିଦେଲେ, ନାଥ, ତମର ଏହି ହସିବାର ରହସ୍ୟ ବା ତାତ୍ପର୍ଯ୍ୟ କ'ଣ? ମାତା ପାର୍ବତୀର ଏକଥା ଶୁଣି ଭଗବାନ ଶିବ ଖୁବ୍ ସୁନ୍ଦର ଉତ୍ତର ଦେଲେ, ତମେ ଦେଖିପାରୁଛ ପାର୍ବତୀ, ସେହି ପ୍ରଥମ ଶବକୁ? ସେ ଜଣେ ଧନୀ ବ୍ୟକ୍ତି ଥିଲା। ପ୍ରତ୍ୟେକ ଦିନ ମାଛ ମାଂସ ଖାଉଥିଲା ଆଉ ରତ୍ନ ପଲଙ୍କରେ ଶୋଉଥିଲା। ଆଉ ଏବେ ଦେଖ ସେଇ ଦ୍ୱିତୀୟ ଶବକୁ। ସେ ଜଣେ ଗରିବ ବ୍ୟକ୍ତି ଥିଲା। ମୁଠାଏ ପଖାଳ ପାଇଁ ଦିନ ରାତି କେତେ ସଂଘର୍ଷ କରୁଥିଲା ଏବଂ ଶେଷରେ ଦୁଇ ଜଣଙ୍କର ଶବ ପାଉଁଶ ଧଳା ରଙ୍ଗରେ ଲିପ୍ତ ହୋଇଗଲା। ତେବେ କାହିଁକି ଗର୍ବ ଆଉ ଅହଙ୍କାର ପର ସ୍ତ୍ରୀ କାତରତା? ଥରେ ଯାଇ ଶ୍ମଶାନ ଆଡ଼େ ବୁଲି ଆସନ୍ତୁ ନା, ଦେଖିବେ ଧନୀ ବି ଯେଉଁଠି ପୁରା ହେଉଛି, ଗରିବ ବି ସେଇଠି ପୁରା ହେଉଛି। ଜୀବନର ଶେଷ ସମୟରେ